ପିଲାଙ୍କ ଜୀବନ ସହ ଖେଳ। ଗୋଟିଏ ସିରିଞ୍ଜରେ 30 ପିଲାଙ୍କୁ ଦେଇଦେଲେ କରୋନା ଟିକା, ଆଉ ପଚାରିବାରୁ କହୁଛନ୍ତି, ମୋର ଏଥିରେ ଭୁଲ କ'ଣ? ଦର୍ଶକ ବନ୍ଧୁ, ଏଭଳି ଏକ ଆଶ୍ଚର୍ଯ୍ୟଜନକ ମାମଲା ଆସିଛି ମଧ୍ୟପ୍ରଦେଶରୁ। ଏଠାରେ ଜଣେ ସ୍ୱାସ୍ଥ୍ୟକର୍ମୀ ଗୋଟିଏ ହିଁ ସିରିଞ୍ଜରେ 30 ଜଣ ଛାତ୍ରଛାତ୍ରୀଙ୍କୁ କୋଭିଡ୍ ଟିକା ଦେଇଦେଇଛନ୍ତି। ଏହି ଘଟଣା ଗତକାଲିର। ଟିକା ଦେଇଥିବା ଜିତେନ୍ଦ୍ର ନାମକ ବ୍ୟକ୍ତି ଦାବି କରି କହିଛନ୍ତି ଯେ ଅଧିକାରୀ କେବଳ ଗୋଟିଏ ହିଁ ସିରିଞ୍ଜ ପଠାଇଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏକାଠି ଟିକା ଦେଇଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ମୋର ଭୁଲ କ'ଣ ଅଛି? ତେବେ ମାମଲା ଜଣାପଡ଼ିବା ପରେ ଛାତ୍ରଛାତ୍ରୀଙ୍କ ଅଭିଭାବକ ଏକ ଭିଡ଼ିଓ ରେକର୍ଡ କରିଥିଲେ। ଏଥିରେ ଜିତେନ୍ଦ୍ର କହିଛନ୍ତି କି ସେ ସମ୍ପୃକ୍ତ ଅଧିକାରୀଙ୍କ ନାମ ଜାଣିନାହାନ୍ତି। ତେବେ ଏଠାରେ କହି ରଖୁଛୁ, ଡିସ୍ପୋଜେବୁଲ୍ ସିରିଞ୍ଜ କେବଳ ଗୋଟିଏ ଥର ହିଁ ବ୍ୟବହାର କରାଯାଏ। 1990 ଦଶକରୁ ଏଚ୍ଆଇଭି ବ୍ୟାପିବା ପରଠାରୁ ଡିସ୍ପୋଜେବୁଲ୍ ସିରିଞ୍ଜ ବ୍ୟବହାର ହୋଇଆସୁଛି। ହେଲେ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଏବେ ଭାଇରାଲ ହେଉଛି, ସେଥିରେ ଯୁବକ ଜଣକ କହୁଛନ୍ତି, ଯେଉଁ ବ୍ୟକ୍ତି ସାମଗ୍ରୀ ବିତରଣ କରିଛନ୍ତି ସେ କେବଳ ଗୋଟିଏ ହିଁ ସିରିଞ୍ଜ ଦେଇଥିଲେ। ତେବେ ଏହି ଘଟଣା ମଧ୍ୟପ୍ରଦେଶ ସହରରେ ଥିବା ଏକ ଉଚ୍ଚ ମାଧ୍ୟମିକ ସ୍କୁଲରେ କୋଭିଡ୍ ଟିକାକରଣ ଶିବିର ସମୟରେ ଘଟିଛି। ପ୍ରାଥମିକ ଯାଞ୍ଚ ପରେ ସ୍ୱାସ୍ଥ୍ୟ ବିଭାଗ ସ୍ଥାନୀୟ ଥାନାରେ ଭ୍ୟାକ୍ସିନେଟରଙ୍କ ବିରୋଧରେ ଏତଲା ଦାୟର କରିଥିଲେ। ଏହାସହ ଜିଲ୍ଲା ଟିକାକରଣ ଅଧିକାରୀଙ୍କ ବିରୋଧରେ ବିଭାଗୀୟ ଯାଞ୍ଚ ଆଦେଶ ଦିଆଯାଇଛି। ତେବେ ସୂଚନା ଅନୁସାରେ, ଘରୋଇ ନର୍ସିଂ କଲେଜରେ ଅଧ୍ୟୟନରତ ତୃତୀୟ ବର୍ଷର ଛାତ୍ର ଜିତେନ୍ଦ୍ରଙ୍କୁ ଟିକାକରଣ ଡ୍ୟୁଟିରେ ଲଗାଯାଇଥିଲା। ସେ ଯେତେବେଳେ ଗୋଟିଏ ସିରିଞ୍ଜରେ ଛାତ୍ରଛାତ୍ରୀଙ୍କୁ ଟିକା ଦେଇଥିଲେ, ସେତେବେଳେ ଏହା ଉପରେ ଜଣେ ଅଭିଭାବକଙ୍କର ନଜର ପଡ଼ିଥିଲା। ତାପରେ ଘଟଣା ଯାଇ ସାମ୍ନାକୁ ଆସିଥିଲା ଏବଂ ଏ ବିଷୟରେ ଯେତେବେଳେ ଜିତେନ୍ଦ୍ରକୁ ଅଭିଭାବକମାନେ ପ୍ରଶ୍ନ କଲେ, ସେ କହିଲେ କି ମୋତେ କଲେଜର ଏଚ୍ଓଡି ନେଇକି ଯାଇଥିଲେ, ମୋତେ ଗୋଟିଏ ହିଁ ସିରିଞ୍ଜ ଦିଆଯାଇଥିଲା। ମୁଁ ବି ଏହାକୁ ନେଇ ପ୍ରଶ୍ନ ଉଠାଇଥିଲି, ହେଲେ ଅଧିକାରୀଙ୍କ କହିବା ଅନୁସାରେ ମୁଁ ଗୋଟିଏ ସିରିଞ୍ଜରେ 30 ଛାତ୍ରଛାତ୍ରୀଙ୍କୁ କରୋନା ଟିକା ଦେଇଥିଲି। ଏଥିରେ ମୋର କ'ଣ ଭୁଲ ଅଛି? ଅନ୍ୟପଟେ ଘଟଣାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ତଦନ୍ତ ସମୟରେ ଜିତେନ୍ଦ୍ର ଘଟଣାସ୍ଥଳରେ ଉପସ୍ଥିତ ରହିନଥିଲେ। ତେବେ ରିପୋର୍ଟ ମୁତାବକ, ଘଟଣା ସାମ୍ନାକୁ ଆସିବା ପରଠାରୁ ତାଙ୍କ ମୋବାଇଲ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ରହିଛି ଏବଂ ଘଟଣାର ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏସନ୍ ଓଡ଼ିଆ।